ଏଜିଲା ରାଜନୀତି। ମୋକିମ ଦେବାଶିଷ ଗଣାଇଲେ ଶ୍ରେୟର ଲିଷ୍ଟ। ମର୍କତନଗର ବିକାଶ ପରିଷଦ କଲା କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ସମ୍ବର୍ଦ୍ଧନା। ସିଡିଓ ବିଡ଼ାନାସୀ ବାସିନ୍ଦାଙ୍କ ପେଟାନାଳ ଦୁଃଖ ଦୂର କରିବାରେ ବଡ଼ ଭୂମିକା ନିର୍ବାହ କରିଛନ୍ତି ବିଧାୟକ ମହମ୍ମଦ ମୋକିମ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ସିଡିଏ ସେକ୍ଟରରେ ମର୍କଟନଗର ବିକାଶ ପରିଷଦ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବିଧାୟକ ମୋକିମଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ରାଜ୍ୟ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘ 30 ବର୍ଷ ଧରି ଅଳିଆ ଆବର୍ଜନା ଓ ପଙ୍କରେ ଭରପୁର ହୋଇ ପଡ଼ିରହିଛି ପେଟାନାଳ। ଅଶ୍ୱିନୀ ହସ୍ପିଟାଲରୁ ସିଡିଏ ସେକ୍ଟର 10 ପର୍ଯ୍ୟନ୍ତ ଥିବା ଏହି ପେଟାନାଳରେ ମଶା ଘର କରିଥିବା ବେଳେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ତେବେ ଏହାକୁ ପୁନରୁଦ୍ଧାର କରିବା ସହ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ମହମ୍ମଦ ମୋକିମ 2019 ବିଧାନସଭା ନିର୍ବାଚନ ସମୟରେ ଇସ୍ତାହାରରେ କହିଥିଲେ। ନିର୍ବାଚିତ ହେବା ପରେ ବିଧାନସଭାରେ ଏ ପ୍ରସଙ୍ଗ ବାରମ୍ବାର ଉଠାଇଥିଲେ। ଶେଷ ଥର ପାଇଁ ଚଳିତ ବର୍ଷ ମାର୍ଚ୍ଚ 14 ତାରିଖରେ ବିଧାୟକ ମହମ୍ମଦ ମୋକିମ ପ୍ରଶ୍ନ କରିଥିଲେ। ତେବେ 3,030.40 ଲକ୍ଷ ଟଙ୍କା ଏଥିପାଇଁ ଅଟକଳ ହୋଇଥିବା ବେଳେ ଏପ୍ରିଲ ମାସ ଶେଷ ସପ୍ତାହରେ କାର୍ଯ୍ୟ ଆରମ୍ଭ ହୋଇ 18 ମାସ ମଧ୍ୟରେ ଶେଷ ହେବ ବୋଲି ଉତ୍ତରରେ ନଗର ଉନ୍ନୟନ ଓ ଗୃହ ନିର୍ମାଣ ମନ୍ତ୍ରୀ କହିଥିଲେ। ବର୍ତ୍ତମାନ ପେଟାନାଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ December 1, 2024 କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସାଧାରଣ ଜନତା ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି ବିଭିନ୍ନ ସେକ୍ଟରରୁ ଆସିକି, ଏବଂ ସେ ଜାଣିଛନ୍ତି ପେଟାନାଳ କାହାର ବ୍ରେନ୍ ଚାଇଲ୍ଡ, କିଏ ଏହା ପାଇଁ ସଂଗ୍ରାମ କରିଥିଲେ, ଏବଂ DPR କେବେ ପ୍ରସ୍ତୁତ ହୋଇଥିଲା, ମେୟର କେବେ ନିର୍ବାଚିତ ହେଲେ, ଏସବୁ ବୁଦ୍ଧିଜୀବୀମାନେ ସିଡିଏ ଭିତରେ ରହୁଛନ୍ତି, ସମସ୍ତେ ଜାଣିଛନ୍ତି ଏ ବିଷୟରେ। ମୋର କିଛି କହିବା ଦରକାର ନାହିଁ। ମୋତେ ଆଜି ଡାକିକି ସମ୍ମାନିତ କରିଥିବାରୁ, ସମ୍ବର୍ଦ୍ଧିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ଏବଂ ସରକାରକୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ସରକାର ଆମ କଥା ଶୁଣି କାର୍ଯ୍ୟକ୍ରମ ଆରମ୍ଭ। ମେଣ୍ଟ ସରକାର ଥିଲା, 3ଟା ଟର୍ମ ରହିଲେ, ଅର୍ବାନ ମିନିଷ୍ଟର ରହିଲେ ପ୍ରାୟ ସମୀର ଦେ, ତାପରେ BJDର ମଧ୍ୟ 2ଟା ଟର୍ମ ରହିଲେ, ମାନେ କାହାରି ସେତେବେଳେ ଧାରଣା ନଥିଲା ଯେ କି ଏ ଗୋଟା ପ୍ରୋଜେକ୍ଟ ଏଡ଼ ପ୍ରୋଜେକ୍ଟ କଲେ ସିଡିଏ ବାସୀ ଉପକୃତ ହେବେ। ମହମ୍ମଦ ମୋକିମ ଜଣେ ଇଞ୍ଜିନିୟର, ତାଙ୍କର ସେଇଠି ଦୂରଦୃଷ୍ଟି ଦୃଷ୍ଟିରୁ ସେମାନେ ମାନେ ପ୍ରସ୍ତାବ ଦେଇଥିଲେ, ଏବଂ ଏ ହେଉଛି ଆଜି ତାଙ୍କର ସଫଳତାର ପରିଚୟ, ଏବଂ ସିଡିଓବାସୀ ବହୁତ ଖୁସି। ଆଜି ବହୁତ 350-350 ଲୋକ ମର୍କତନଗର ବିକାଶ ପରିଷଦରୁ ଆହୁତ କରାଯାଇଥିଲା, ସମସ୍ତେ ଆସି ତାଙ୍କୁ ସମର୍ଥିତ କରିଛନ୍ତି। ପେଟାନାଳ ନିର୍ମାଣ କାର୍ଯ୍ୟ କାହିଁକି ଆରମ୍ଭ କରାଯାଉନାହିଁ ବୋଲି ପେଟାନାଳ ଭିତରେ ପଶି ପ୍ରତିବାଦ କରିଥିଲେ ବିଧାୟକ ମହମ୍ମଦ ମୋକିମ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏହି ପେଟାନାଳର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ଦୃଢ଼ୋକ୍ତି ସହ କହିଛନ୍ତି ପୂର୍ବତନ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ପ୍ରତାପ ଜେନା ନଗର ଉନ୍ନୟନ ମନ୍ତ୍ରୀ ଥିବାବେଳେ ଏହାର ପୁନରୁଦ୍ଧାର ପାଇଁ ପ୍ରସ୍ତାବ ଦିଆଯିବା ସହ ଏହାର DPR ତିଆରି ହୋଇଥିଲା ବୋଲି ଦେବାଶିଷ କହିଛନ୍ତି। ସ୍ୱେରେଜ୍, ଡ୍ରେନେଜ୍ ଓ ଜଳସେଚନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ଏହା ଅଟକିଥିଲା। ବର୍ତ୍ତମାନ ସବୁ ସମାଧାନ ହୋଇଥିବା ବେଳେ June 2 ଏହି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ଦେବାଶିଷ। 2021ରେ ଏ ପ୍ରସ୍ତାବଟା ପ୍ରତାପ ଜେନାକୁ ମୁଁ ଦେଇଥିଲି, ଏବଂ DPR ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଯେହେତୁ ସ୍ୱରେଜ ବିଭାଗ ଏଇଟାକୁ ଡ୍ରେନେଜକୁ ଦେଇଥିଲା, ସେଇଥିପାଇଁ ୱାଟର ରିସୋର୍ସେସ ଏଇଟାକୁ DPR କରିକି ଟେଣ୍ଡର କରି କାମ ଆରମ୍ଭ ହେଲା। June 2 ପ୍ରାରମ୍ଭିକ ଭାବରେ ଜଳସେଚନ ବିଭାଗ ଡ୍ରେନେଜ ଡିପାର୍ଟମେଣ୍ଟ ମାଧ୍ୟମରେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ରାଜନୈତିକ କାଦୁଅ ଫିଙ୍ଗାଫିଙ୍ଗି ଭିତରେ ଶୀଘ୍ର ପେଟାନାଳର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ସିଡିଏ ଓ ବିଡ଼ାନାସୀ ବାସିନ୍ଦା ଉପକୃତ ହେବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।